ଓଡ଼ିଶାର ଏବେ ବି ଏମିତି ଅନେକ ଗାଁ ଅଛି, ଅପହଞ୍ଚ ଇଲାକା ଅଛି ଯେଉଁଠି ପ୍ରଶାସନ ପହଞ୍ଚି ପାରିନି। ଯେଉଁଠି ପ୍ରଥମେ ଅର୍ଗସ୍ ପହଞ୍ଚିଛି ଏବଂ ଅର୍ଗସ୍ ଗୋଟିଏ ମାସ ତଳେ ଇଏ ଯେଉଁ ଆନ୍ଧ୍ର ଓଡ଼ିଶା ସୀମାର ରାଇପଡ଼ା ଗାଁ ଅଛି ସେଠି ପହଞ୍ଚିଥିଲା ଏବଂ ପ୍ରଶାସନ ତାପରେ ପ୍ରଶାସନ ନିଦ ଭାଙ୍ଗିଲା। ପାହାଡ଼ ତିନୋଟି ପାହାଡ଼ କାଟି ପ୍ରଶାସନ ଏବେ ରାସ୍ତା ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି, କିନ୍ତୁ ରାସ୍ତା ପୁରା ତିଆରି ହୋଇପାରି ନାହିଁ। ଏବେ ଆପଣ ମୋ ପଛପଟେ ଯେଉଁ ଗାଁ ଦେଖୁଛନ୍ତି, ଇଏ ହେଉଛି ସେଇ ରାଇପଡ଼ା ଗାଁ। ଏଠି 16ଟି ପରିବାର ଅଛନ୍ତି। ପାହାଡ଼ ଉପରେ ଥିବା ରାଇପଡ଼ା ଗାଁରେ ପହଞ୍ଚିବାକୁ ଆମକୁ ଚାଲି ଚାଲି ଆଉ ତିନୋଟି ପାହାଡ଼ ଅତିକ୍ରମ କରିବାକୁ ପଡ଼ିଲା। ମାସେ ପୂର୍ବରୁ ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ଭାରାରେ ବୁହା ହେବା ଖବର ଅର୍ଗସ୍ରେ ପ୍ରସାରିତ ହେବା ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ଆମେ ଯିବାବେଳେ ଦେଖିଲୁ ପାହାଡ଼ କାଟି ରାସ୍ତା ତିଆରି ପାଇଁ ପ୍ରୟାସ କରୁଥିଲା ପ୍ରଶାସନ, ହେଲେ ଗାଁରେ ପହଞ୍ଚିବାକୁ ହେଲେ 3 କିଲୋମିଟର ଚାଲିବା ଛଡ଼ା ଅନ୍ୟ ଉପାୟ ନଥିଲା। ନନ୍ଦପୁର ଗୋଲୁରୁ ପଞ୍ଚାୟତର ରାଇପଡ଼ା ଗାଁରେ ରହୁଛନ୍ତି 16ଟି ଆଦିବାସୀ ପରିବାର। ଏମାନେ କେବଳ ନାଁକୁ ଓଡ଼ିଶାର, କିନ୍ତୁ ଏଠି ଶାସନ ଆନ୍ଧ୍ରର। ଆପଣ ଯେଉଁ ଗାଁ ଦେଖୁଛନ୍ତି, ଇଏ ହେଉଛି ରାଇପଡ଼ା ଗାଁ, ଯେଉଁ ଗାଁରେ ଆନ୍ଧ୍ର ଏଠି ବିଜୁଳି ଦେଉଛି, ପାଣି ଦେଉଛି, ରାସନ କାର୍ଡ଼ ଦେଉଛି, ଆଧାର କାର୍ଡ଼ ଦେଇଛି, ସବୁ ଆନ୍ଧ୍ର ଦେଇଛି। ଇଏ ଓଡ଼ିଶାର ଗାଁ, କିନ୍ତୁ ଏଠି ଶାସନ ଆନ୍ଧ୍ର ସରକାରର। ଯେଉଁ ଗାଁରେ ଏବେ ଆମେ ଆସି ପହଞ୍ଚିଛୁ, ଏଠି ସିନା ଓଡ଼ିଆ ଲୋକ ରହୁଛନ୍ତି, କିନ୍ତୁ ଓଡ଼ିଆ ଲୋକ ଥିଲେ ବି ଏଠି ଶାସନ ଚାଲିଛି ଆନ୍ଧ୍ର ସରକାରଙ୍କର। ନୂଆଣିଆ ଏ ଖପର ଘରେ ରହୁଥିବା ରାମା ହନ୍ତାଳ ଓ କାଳିଆ ହନ୍ତାଳ କହିଥିଲେ ଓଡ଼ିଶା ସରକାରଙ୍କ ଅବହେଳା ଓ ଆନ୍ଧ୍ରର ଆତ୍ମୀୟତାର କଥା। ଏମାନଙ୍କ ଆଧାର କାର୍ଡ଼ରେ ଲେଖାଥିଲା ଆନ୍ଧ୍ରର ଠିକଣା, ପାଖରେ ଉଭୟ ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ରାସନ କାର୍ଡ଼ ବି ଅଛି, ହେଲେ ରାସନ କିନ୍ତୁ ଆନ୍ଧ୍ରରୁ ଅଧିକ ମିଳୁଛି। ଓଡ଼ିଶାର କେତେବେଳେ ମିଳୁଛି ତ କେତେବେଳେ ମିଳୁନି। ଆମେ 9 ଲୋକ ଅଛୁ, ଏକାଇ 5 କେଜି ଦେଲାନି, ରାଜା ରାଓ କେତେ ଦେଲାନି, ଆମର କାର୍ତ୍ତିକ ନାହିଁ, କିଛି ନାହିଁ, କାଳିଆ ହନ୍ତାଳ କେ ଦିଆହେଉ ନାହିଁ ଆଜ୍ଞା। 25 କେଜି ଏଇଟା ଆନ୍ଧ୍ର ଦେଉଛନ୍ତି, 25 କେଜି ଦେଉଛନ୍ତି, ହଁ ସବୁ ଭତ୍ତା ପଇସା ସବୁ ଦେଉଛନ୍ତି, ହଁ ହଁ ଇଲେକ୍ଟ୍ରି ସବୁ ଆନ୍ଧ୍ର ଆକା ଦେଉଛନ୍ତି, ହଁ ଆନ୍ଧ୍ର ଆନ୍ଧ୍ର ଦେଇଛନ୍ତି ଆଜ୍ଞା। ଲାଇଟ୍ ମିଶା ନାଇଁ ବାବୁ, ଆଜିକାଲି ପାରା ସେ ଟାଣି ଦିଆ ଚାଷ ତେମିତି ସେ କାଣି ଡକରି ମନ ନ ଡିସବା ପାରା ସେ ତେମିତି ବୁଲି ଲୁକାଇ କରୁଛୁ। ଚାଉଲ ମିଶା ମିଳିଲା ବାବୁ, ତେମିତି ତାର ସେ କାଟିଲୁ ଆନି ଆନି କରି ଏନେ ଆସିଥିଲା ଚାଉଲ ମିଶା ଆନ୍ଧ୍ର ଆସି। ପଛପଟେ ଯେଉଁ ଦେଖୁଛନ୍ତି ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ହେଉଛି ସେପଟେ ଆନ୍ଧ୍ର ସରକାର, ଆନ୍ଧ୍ର ରାଜନୀତି ସେପଟେ ଅଛି, କିନ୍ତୁ ଏଠି ଯେଉଁ ବିଜୁଳି ଖୁଣ୍ଟି ଦେଖୁଛନ୍ତି ଆପଣ, ଇଏ ମଧ୍ୟ ଆନ୍ଧ୍ରର। ଏଠି ବିଜୁଳି ଦେଉଛି ଆନ୍ଧ୍ର ଏବଂ ପାଣି ଦେଉଛି ଆନ୍ଧ୍ର, ଇଏ ହେଉଛି ସପ୍ଲାଏ ପାଣି, ଇଏ ମଧ୍ୟ ଆନ୍ଧ୍ରର। ଓଡ଼ିଶାରେ ଏ ଲୋକମାନେ ଅଛନ୍ତି, କିନ୍ତୁ ଓଡ଼ିଶା ସରକାର ଏମାନଙ୍କୁ ପଚାରୁନାହିଁ। ରାଇପଡ଼ା ଗାଁର ଲୋକଙ୍କ ଦେହ ଖରାପ ହେଲେ କଙ୍କଡ଼ା କାତରା ପାହାଡ଼ ପାର ହୋଇ ଆନ୍ଧ୍ର ପଟରେ ଥିବା ଡୁମୁରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତି। ଆନ୍ଧ୍ର ଦେଇଥିବା ଏ ଶ୍ରମିକ କାର୍ଡ଼କୁ ଦେଖାଇ ବୁଧୁ ହନ୍ତାଳ କହିଥିଲେ ରାସନ ଆଣିବାକୁ ସେ ଆନ୍ଧ୍ରର କଣୁରୁମ୍ ପଞ୍ଚାୟତ ଯାଆନ୍ତି। ବୁଧୁଙ୍କ ଘରର ଦ୍ୱାରବନ୍ଧରେ ନିଜ ସରକାରଙ୍କ ଚିହ୍ନ ମାରିଛନ୍ତି ଆନ୍ଧ୍ର ସରକାର। ବୁଧୁ ଭୋଟ କିନ୍ତୁ ଉଭୟ ପଟେ ଦିଅନ୍ତି। ଗାଁର ରାଜୁ ପାଙ୍ଗିଙ୍କ 2ଟି ନାଁ, ଆନ୍ଧ୍ର ଠିକଣାରେ ନାଁ ଅଛି ପାଙ୍ଗି ରାଜୁ ଆଉ ଓଡ଼ିଶା ଠିକଣାରେ ରାଜୁ ପାଙ୍ଗି। ସବୁ ଦେଉଛି ଆଜ୍ଞା, ସବୁ ଦେଉଛି, ଚାଉଳ ଦେଲାନି, ଆଳୁ ଡାଲି ସବୁ ଦେଲାନି, ବଲ୍ ସେଟା ହଁ ପାଣି ମିଶା ଦେଲା, ହଁ ଲାଇଟ୍ ମିଶା ଦେଲା, ହଁ ଦେହ ଖରାପ ହେଲେ ଏବେ ଡୁମୁରିଗୁଡ଼ା ଯାଉଛି, ଆନ୍ଧ୍ର ହଁ ଓଡ଼ିଶା ସରକାର କ'ଣଟା ଆଜ୍ଞା ଲୋକ ହିସାବ ଦେଉଛି 5 କେଜି ଲେଖା ଦେଖ ସୁବିଧା ବେଶୀ କିଏ ଦେଉଛି, ଆନ୍ଧ୍ର ଦେଉଛି ସୁବିଧା, ଆନ୍ଧ୍ରକୁ ଚାହୁଁଛ, ଆନ୍ଧ୍ରରେ ଯାଉଛୁ ଓଡ଼ିଶାକୁ ଯାଉଛୁ, ଆନ୍ଧ୍ର ବେଶୀ କରୁଛି, ମକା ସବୁ ଦେଇଛି, କପି ଡଙ୍ଗର ଦେଇଛି, ଚାଉଲ କାର୍ଡ଼ ଦେଇଛି, ସବୁ ଦେଇଛି, ହଁ ନାଇଁ ତା 30,000 ଲେଖା ବୋଲି କହୁଛି, ହଁ ଆନ୍ଧ୍ର ସେ ପଡ଼ିଲାନି ବଟ ଆନ୍ଧ୍ର ଦେଉଛି ଓଡ଼ିଶା ଦେଉଛି, ହଁ ଦୁଇ ପାଖ ଦେଉଛି। ଗୋଲୁର ପଞ୍ଚାୟତର ରାଇପଡ଼ା ପରି ବଣ ପାହାଡ଼ ଘେରା ଅନେକ ଗାଁକୁ ସବୁଦିନିଆ ରାସ୍ତା ନାହିଁ। ଅର୍ଗସ୍ରେ ଏ ଖବର ପ୍ରସାରଣ ପରେ ଏ ଅଞ୍ଚଳକୁ ଆସିଥିବା ବିଧାୟକ ଲୋକଙ୍କ ଶିକାର ହୋଇଥିଲେ।
पर रायपड़ा को रास्ता करने को प्रयास कर प्रशासन जो ओडिशा सरकार हाथ टेकी देउछन्ति सेठी आंध्र आपणे नेउछि ओडिशा सरकार एमानकु पानी दौनी बिजुली दौनी राशन दौनी एवं तार सुजोग नौची आंध्र सरकार एबे ए अंचल लोके माने अधिकांश लोके चाहुछन्ति आंध्र सह मिसि जिबा पई ओडिशा आंध्र सीमार रायपड़ा गाँवर कैमरामैन संतोष एवं प्रशांत मनोज दास और शांतिभूषण मिश्र अर्गस न्यूज़।